ହାଇଦ୍ରାବାଦରେ ଗଣଦୁଷ୍କର୍ମ ପରେ ଜାଳିଦେବା ଘଟଣା ଲୋକଙ୍କ ମନରେ ନ ଲିଭିଲା ପୂର୍ବରୁ ପୁଣି ଏକ ସେହିପରି ଘଟଣା ଘଟିଛି ତ୍ରିପୁରାରେ। ପୁଣି ଗଣଦୁଷ୍କର୍ମ ପରେ 17 ବର୍ଷିଆ ନାବାଳିକାକୁ ଜାଳି ଦେଇଛନ୍ତି ତାର ପ୍ରେମିକ ଓ ପ୍ରେମିକାର ମା। ଏହି ତଥ୍ୟ ସାରା ଅଞ୍ଚଳରେ ଚାଞ୍ଚଲ୍ୟକର ସୃଷ୍ଟି କରିଛି। ସମ୍ପୂର୍ଣ୍ଣ ଘଟଣାଟି ଏହିପରି ରହିଥିଲା। 2 ମାସ ପୂର୍ବରୁ ଝିଅଟିକୁ ତାର ପ୍ରେମିକ ତା ସାଥିରେ କିଡ଼ନାପ୍ କରି ନେଇଥିଲା। ସେଠାରେ ପହଞ୍ଚିବା ପରେ ପ୍ରେମିକ ଓ ତାର ସାଙ୍ଗମାନେ ମିଶି ତାକୁ ଗଣଦୁଷ୍କର୍ମ କରିଥିଲେ। ଏହାପରେ ତାର ପ୍ରେମିକ ଓ ମା ମିଶି ତାର ଘର ଲୋକଙ୍କୁ 50,000 ଟଙ୍କା ମଧ୍ୟ ମାଗିଥିଲେ, କିନ୍ତୁ ଝିଅଟିର ଘର ଲୋକ 70,000 ଟଙ୍କା ଦେଇଥିଲେ। ତାଙ୍କର ଘର ଲୋକ ପୁରା ପଇସା ନ ଦେବାରୁ 17 ବର୍ଷିଆ ନାବାଳିକାକୁ ମା ପୁଅ ଜୀଅନ୍ତା ଜାଳି ଦେଇଛନ୍ତି। ଏହାପରେ କିଛି ସ୍ଥାନୀୟ ଲୋକ ନାବାଳିକାକୁ ହସ୍ପିଟାଲରେ ଭର୍ତ୍ତି କରିଥିଲେ, କିନ୍ତୁ ସେହିଠାରେ ତାଙ୍କର ମୃତ୍ୟୁ ହୋଇଛି। ଏ ଘଟଣା ସାରା ଅଞ୍ଚଳରେ ବର୍ତ୍ତମାନ ଚାଞ୍ଚଲ୍ୟକର ସୃଷ୍ଟି କରିଛି।